ନମସ୍କାର ଦର୍ଶକ ବନ୍ଧୁ, କେଉଁ ଦିଗରେ ରହିବ ଘରର କୋଠରୀ, କ'ଣ କହେ ବାସ୍ତୁ, ଆସନ୍ତୁ ଜାଣିବା। ଆମେ ରହୁଥିବା ଘରର କୋଠରୀ ଠିକ୍ ଦିଗରେ ନହେଲେ ଜୀବନର ଅନେକ ସମସ୍ୟା ଦେଖାଦେଇଥାଏ। ଆମ ଶୋଇବା ଘର, ରୋଷେଇ ଘର, ଶୌଚାଳୟ ସଠିକ୍ ଦିଗରେ ରହିବା ଉଚିତ। ବାସଗୃହ ବାସ୍ତୁ ସିଦ୍ଧାନ୍ତ ବହିର୍ଭୂତ ହେଲେ ଘରର ପରିବାରଙ୍କ ଉପରେ ଏହାର ଅନେକ କୁପ୍ରଭାବ ପଡ଼ିଥାଏ। ଚାଲନ୍ତୁ ଏ ସମ୍ପର୍କରେ ଜାଣିବା। ଶୟନ କକ୍ଷଟି ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥାପିତ ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହେ। ଉତ୍ତର ପୂର୍ବ ଦିଗରେ ଶୟନ କକ୍ଷ ରହିଲେ ଅଧିକ କନ୍ୟା ସନ୍ତାନ ଜନ୍ମ ନିଅନ୍ତି ଓ ସେମାନଙ୍କ ବିବାହ ବିଳମ୍ବ ହୁଏ। ଶୟନ କକ୍ଷ ଗୃହର ମଧ୍ୟଭାଗରେ ରହିଲେ ବହୁ ପ୍ରକାର ବିଘ୍ନ ଘଟିଥାଏ। ଉତ୍ତର ପୂର୍ବ ଦିଗରେ ରୋଷେଇ ଗୃହ ଅବସ୍ଥାପିତ ହେଲେ ମାନସିକ ଅଶାନ୍ତି, ଝଗଡ଼ା ଓ ଅନେକ ପ୍ରକାର କ୍ଷତି ଘଟିଥାଏ। ଦକ୍ଷିଣ ପଶ୍ଚିମ ଦିଗରେ ରୋଷେଇ ଘର ରହିଲେ ସର୍ବଦା ପରିବାରର ସଦସ୍ୟମାନଙ୍କ ମଧ୍ୟରେ କଳହ ଲାଗି ରହେ। ଉତ୍ତର ଦିଗରେ ରୋଷେଇ ଗୃହ ରହିଲେ ବିଶେଷ ଉନ୍ନତି ଘଟେ ନାହିଁ। ପଶ୍ଚିମ ଦିଗରେ କୂପ କିମ୍ବା ନଳକୂପ ଥିଲେ ଉନ୍ନତିମୂଳକ କାର୍ଯ୍ୟରେ ସମସ୍ୟା ଉପୁଜିଥାଏ। ଉତ୍ତର ପଶ୍ଚିମ ଦିଗରେ କୂପ କିମ୍ବା ନଳକୂପ ଥିଲେ ଶତ୍ରୁ ଓ ଚୋର ଭୟ ଦେଖାଦିଏ। ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ କୂପ କିମ୍ବା ନଳକୂପ କଲେ ଧନହାନି, ପ୍ରାଣପୀଡ଼ା ସହ ଗୃହ ମଧ୍ୟରେ ଝଗଡ଼ା ଲାଗି ରହେ। ସ୍ତ୍ରୀ ଲୋକମାନଙ୍କର ବିଶେଷ କ୍ଷତି ଘଟିଥାଏ। କେନ୍ଦ୍ରସ୍ଥଳରେ ମଧ୍ୟ କୂପ କିମ୍ବା ନଳକୂପ କରିବା ନିଷେଧ, କାରଣ ବଂଶନାଶ ହେବାର ସମ୍ଭାବନା ପ୍ରଭୃତି ଥାଏ ବୋଲି ବାସ୍ତୁଶାସ୍ତ୍ର ମତବ୍ୟକ୍ତ କରିଥାଏ। ଈଶାନ୍ୟ କୋଣରେ ଶୌଚାଳୟ ରହିଲେ ଧନହାନି, କେନ୍ଦ୍ରସ୍ଥଳରେ ରହିଲେ ଗୃହରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ ଓ ବଂଶନାଶ ହେବାର ସମ୍ଭାବନା ଥାଏ ବୋଲି ବାସ୍ତୁଶାସ୍ତ୍ର ପ୍ରମାଣିତ କରେ। ଭିଡ଼ିଓଟି ଥିଲା ବାସ୍ତୁଦୋଷ ବିଷୟରେ। ଯେଉଁ ସବୁ ପ୍ରତିକାର କହିଲି ଆପଣ କରନ୍ତୁ, ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।